ବାଲାଙ୍କର ମୁଣ୍ଡ ଝାଇଁ ଝାଇଁ ହେଇଯିବ। ପରିବର୍ତ୍ତନ ଆଠମଲ୍ଲିକରେ ପରିବର୍ତ୍ତନ ଅନୁଗୁଳ ଜିଲ୍ଲାରେ ପରିବର୍ତ୍ତନ ଓଡ଼ିଶାରେ କେହି ରୋକି ପାରିବେନି। ମୁଁ ସର୍ବପ୍ରଥମେ ଏ ଅଞ୍ଚଳର ଲୋକସଭା ପ୍ରାର୍ଥୀ ଭାବେ ଆପଣଙ୍କର ଅଦ୍ଭୁତପୂର୍ବ ଆଶୀର୍ବାଦ ପାଇଁ ଏତେ ଖରାରେ ଗ୍ରୀଷ୍ମ ଚରମରେ ଅଛି ମୁଣ୍ଡ ଝାଇଁ ଝାଇଁ ମାରିଯାଉଛି। ଆଜିର ପଟୁଆର ଦେଖିକି ବିରୋଧୀ ବାଲାଙ୍କର ମୁଣ୍ଡ ଝାଇଁ ଝାଇଁ ହେଇଯିବ। ପରିବର୍ତ୍ତନ ଆଠମଲ୍ଲିକରେ ପରିବର୍ତ୍ତନ ଅନୁଗୁଳ ଜିଲ୍ଲାରେ ପରିବର୍ତ୍ତନ ଓଡ଼ିଶାରେ କେହି ରୋକି ପାରିବେନି। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାରେ କେହି ଅଟକାଇ ପାରିବେ ନାହିଁ। ଓଡ଼ିଶାରେ ନୂଆ ସରକାର ହେବାରେ କେହି ଅଟକାଇ ପାରିବେ ନାହିଁ। ଏଇଟା ମୋର ପୁରା ବିଶ୍ୱାସ। ଭାରତ ମାତା କି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।